ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଉଠୁ ଉଠୁ ଟିକେ ମନ ହେଲା କି ଟିକେ ସମୁଦ୍ର ଆଡ଼େ ବୁଲି ଆସେ। ସମୁଦ୍ର ଆଡ଼େ ଗାଡ଼ି ନେଇକି ଆସିଲା ବେଳକୁ ଯାହା ହଉ ମୋ ଭାଗ୍ୟଟି ଭଲ ଯେ ଆଜି ରାସ୍ତାଟା ମୋତେ ପୁରା କ୍ଲିଅର୍ ମିଳିଲା। ତ ଗାଡ଼ି ନେଇକି ମୁଁ ଆସିଗଲି ସମୁଦ୍ର କୂଳ ପାଖକୁ। ସମୁଦ୍ର କୂଳରେ ଏ ଯେଉଁ ବଡ଼ ଛୋଟ ଢେଉ ଦେଖିକି ମୋର ଗୋଟେ କଥା ବହୁତ ମନେ ପଡ଼ିଲା। ଯେମିତି ସମୁଦ୍ରରେ ଛୋଟ ବଡ଼ ଢେଉ ଆସୁଛି, ଆମ ଜୀବନରେ ବି ସେମିତି ସୁଖ ଦୁଃଖର ଢେଉ ଆସୁଥାଏ। ସେଇ ସବୁ ଆଉ ସେଇ ସୁଖ ଦୁଃଖର ଢେଉ ନେଇକି ଆମେ ସବୁବେଳେ ଆଗକୁ ବଢ଼ିଥାଏ। ଆଜି ଏଇ ସମୁଦ୍ର ପାଖର ପରିବେଶଟା ଦେଖିକି ମନଟାକୁ ବହୁତ ଶାନ୍ତି ଲାଗିଲା। ଆଜିକାଲି ଯେମିତି ହେଲାଣି ସବୁ, ଏମିତି ଶାନ୍ତ ଜାଗା କେଉଁଠି ମିଳେ? ଘରକୁ ଆସିଲା ପରେ ଦେଖିଲି କି ଝିଅ ମୋ ପାଇଁ କ'ଣ କୋଲ୍ଡ କଫି କରିଛି। କୋଲ୍ଡ କଫି ପିଇ ଦେଇକି ଲକ୍ଷ୍ମୀକି ଟିକେ ଖାଇବା ଦେବା ପାଇଁ ଆସିଗଲି। ଦେଖୁନାହାନ୍ତି, ସେ କେମିତି ଅନେଇଛି ଟୁକୁ ଟୁକୁ କରି ମୋତେ। ଲକ୍ଷ୍ମୀକି ଖାଇବା ଦେବା ପରେ ଆଜି ଗୋଟେ ଭଲ ପାଗଟେ ହେଇଥିଲା। ଆପଣମାନେ ଯେମିତି ଦେଖୁଛନ୍ତି, ପୋଟଳ, ବାଇଗଣ ଏବଂ ଟମାଟୋକୁ ତେଲରେ ନାନୀ ଟିକେ ସେକି ଦେଇଥିଲା, ତା ସହ ଟିକେ ଆଳୁ ସିଝେଇ ଦେଇଥିଲା। ଆଜି ଗୋଟେ ପାଗଟା ପୁରା ଜମିଯିବ ଖାଇବାରେ। ଆଉ ଆଳୁ ଚକଟି ସାରିଲା ପରେ ସେଇ ସବୁ ସେକାକୁ ଲୁଣ ଦେଇକି ଭଲସେ ଦଳି ଦେଇଥିଲା। ଆପଣ ତ ଜାଣିଛନ୍ତି, ଆଉ ପାଗ ନ କଲେ କ'ଣ ଭାତଟା ଗଳିବ କି? ଏଇ ଆଳୁ ଟମାଟୋରେ ଯେଉଁ ମଜା ଅଛି, ନା ସେ ଚିକେନରେ ଅଛି ନା ସେ ମଟନରେ ଅଛି। ଦେହ ପାଇଁ ଯେମିତି ଭଲ ଏଇଟା, ପାଟିକୁ ବି ସେମିତି ବହୁତ ସ୍ୱାଦ ହିଁ ଲାଗେ। ତ ନାନୀ ଏଇଠି ବହୁତ ଭଲସେ ଆମର ଲଙ୍କା ଦୁଇଟା ବି ଦେଇକି ତାକୁ ବହୁତ ଭଲସେ ଚକଟି ଦେଉଛି। ଆଜି ଆମର ଚକଟା ସରିଲା ପରେ ସମସ୍ତେ ବସିକି ଖାଇବୁ। ସମସ୍ତେ ବସିଗଲୁ ଖାଇବା ପାଇଁ। ଖାଇବାରେ ଆଜି ହେଇଥିଲା ଉପମା, ଫାଳ ବୁଟ ତରକାରୀ, ଅରୁଆ ଭାତ, ଟମାଟୋ ଆଳୁ ଦଳା, ଡାଲି ଏବଂ ସବୁକିଛି ତ ଆପଣ ଦେଖିପାରୁଛନ୍ତି। ୟାଠାରୁ କ'ଣ ଆଉ କିଛି ଭଲ ଅଛି? ଲାଷ୍ଟରେ ନାନୀ ଭୁଲି ଯାଇଥିଲା କି, ଆରେ ଆରେ, ମୁଁ ତ ପାମ୍ପଡ଼ଟା ଦେଇନି। ସେଇ ସବୁ ଖାଇସାରିଲା ପରେ ଆଜି ଟିକେ କାମ ଥିଲା। ଏଠି ପୁଅ ବସି ତାର ପାଠ ଗୁଡ଼ିକ ଲେଖିଦେଲା ଏବଂ ଖେଳିବା ପାଇଁ ପଳେଇଲା। ଧନ୍ୟବାଦ।